ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଖାରୁ ଡଙ୍କ ରାଇ କରିବି। ଏଇଟା ଦେଶୀ ରୋଷେଇ, ଏଇଟା ମଝିରେ ମଝିରେ ଆମକୁ ଏ ଦେଶୀ ରୋଷେଇ ମଧ୍ୟ ଖାଇବା ଦରକାର। ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ। କଖାରୁ ଡଙ୍କ ଶାଗ କିଛି ପରିବା ପକାଇ ସୋରିଷ ଦେଇ ମୁଁ ରାଇ ବନାଉଛି। ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ସେୟାର କରିନେବି, ଦେଖନ୍ତୁ। ସେଥିପାଇଁ ମୁଁ କଖାରୁ ଡଙ୍କ ରଖିଛି ପୁରା କଅଁଳିଆ କଅଁଳିଆ ଶାଗ ସହିତ, ଆଉ ସେଥିରେ ପରିବାରେ ମୁଁ ରଖିଛି ଦେଖନ୍ତୁ କଖାରୁ, ବାଇଗଣ, ଆଳୁ, ଟମାଟୋ ସାରୁ, ଜହ୍ନି ମଧ୍ୟ ଅଛି। ତାପରେ କଢ଼େଇ ବସାଇଲି, କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ପ୍ରଥମେ ମୁଁ କିଛି ବଡ଼ିକି ଭାଜି ନେଉଛି, ବଡ଼ିଟାକୁ ଟିକିଏ ଲାଲି ଲାଲି କରି ଭାଜିବା। ବଡ଼ି ପକାଇଲେ ତରକାରୀ ଟେଷ୍ଟ ଟିକିଏ ବହୁତ ହି ଭଲ ଆସେ, ସେଥିପାଇଁ ବଡ଼ି ଟିକିଏ ଦେଇଦେଲି। ବଡ଼ିଟା ଲାଲି ଲାଲି ହେଲା, ଗୋଟେ ପ୍ଲେଟ୍କୁ ବାହାର କରିନେଲି। ସେଇ ତେଲରେ ମୁଁ ପଞ୍ଚଫୁଟଣ ଦେଇଦେଲି, ପଞ୍ଚଫୁଟଣ ତେଳ ଫୁଟି ଆସିଲା। ଦେଖନ୍ତୁ ପରିବା ସବୁ ମୁଁ କାଟିକି ରଖିଛି, ଜହ୍ନି, ଆଳୁ, ସାରୁ ସବୁ ତାକୁ କାଟିକି ରଖିଛି। ତାକୁ ଆଳୁ ଆଉ ସାରୁକୁ ପ୍ରଥମେ ଟିକିଏ ଧୋଇଦେଲି, ଧୋଇ ତା ଦେହରେ ପ୍ରଥମେ ତାକୁ ଟିକିଏ ସନ୍ତୁଳେଇ ନେବା, କାହିଁକିନା ସାରୁଟା ଟିକିଏ ନାଳୁଆ ଅଂଶ ରହୁଛି, ସେଥିପାଇଁ ସେ ତେଲରେ ଟିକିଏ ମୁଁ ଭାଜି ନେଉଛି। ତାପରେ ମସଲାରେ ଦେଖନ୍ତୁ ରଖିଛି ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ, 15-20 ରସୁଣ କଲା, କଞ୍ଚା ଲଙ୍କା। ତାପରେ ଏପଟେ ଆମର ଆଳୁ ଆଉ ସାରୁ ଭାଜି ହେଇଗଲାଣି। ତାପରେ ସେଥିରେ ମୁଁ ଯେଉଁ ପରିବା ସବୁ ଥିଲା ସେ ପରିବା ସବୁତକ ଧୋଇକି ସେଥିରେ ଦେଇଦେଉଛି, ପରିବା ଆଉ କଖାରୁ ଡଙ୍କ। ଶାଗଟା ମୁଁ ଏବେ ଦେବିନି, ଶାଗଟା ଟିକିଏ ପଛରେ ଦିଆହେବ। ତାପରେ ପରିବା ସବୁ ଦେଲା ପରେ ସେଥିରେ ଲୁଣ ଆଉ ହଳଦୀ ଦେଇଦେଲି, ଟେଷ୍ଟ ମୁତାବକ ଲୁଣ ମଧ୍ୟ ଦେଇଦେଲି, ଆଉ ମୁଁ ପଛରେ ଦେବିନି, ଆପଣମାନେ ପଛରେ ମଧ୍ୟ ଦେଲେ ଚଳିବ। ଟେଷ୍ଟ ମୁତାବକ ଲୁଣ ହଳଦୀ ଦେଇ ତାକୁ ଟିକିଏ ଗୋଳେଇ ନେଇ ତାକୁ ଘୋଡ଼େଇ ଦେବା, ତାପରେ 5-7 ଘୋଡ଼େଇ ଦେବା। ତାପରେ ଟିକିଏ ଘାଣ୍ଟି ଦେବି, ପୁଣି 5-7 ଘୋଡ଼େଇ ଦେବି। ଏମିତି ଘୋଡ଼େଇ ଘୋଡ଼େଇ ଟିକିଏ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇବାକୁ ପଡ଼ିବ। ଦେଖନ୍ତୁ 5-7 ହେଇଗଲା। ତାପରେ ତାକୁ ଆଉ ଟିକିଏ ତାକୁ ପାଣି ସେଥିରୁ ବାହାରିଲାଣି, ପାଣି ମୁଁ ବିଲକୁଲ ଦେଇନି କିନ୍ତୁ ପରିବାରୁ ପାଣି ବାହାରୁଛି ସେଥିରେ। ତାପରେ ତାକୁ ମୁଁ ଆଉ ଟିକିଏ ଗୋଳେଇ ନେଲି, ତାକୁ ଘୋଡ଼େଇ ଦେବି। ତାପରେ ଏପଟେ ମୁଁ ମସଲା ପ୍ରିପେୟାର କରିଛି, ମସଲାରେ ଦେଖନ୍ତୁ ରଖି ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ତାକୁ ମୁଁ ବାଟି ନେଲି, ତାପରେ ତାକୁ ସେଥିରେ ଦେଇଦେଲି। ତାପରେ ବଡ଼ିକି ଯେଉଁ ଚୁରି ଭାଜିକି ରଖିଥିଲି ସେ ବଡ଼ିକି ମଧ୍ୟ ଚୁରିକି ଦେଇଦେବା, କାରଣ ଗୋଟା ଗୋଟା ରହିଲେ ବି ଭଲ ଲାଗିବ କିନ୍ତୁ ଚୁରିକି ଦେଲେ ସବୁଆଡ଼େ ମିଶିଯିବ, ସେଥିପାଇଁ ବଡ଼ଟାକୁ ଟିକିଏ ଭାଙ୍ଗିଦେଲି। ଭାଙ୍ଗିଦେଇ ସେଥିରେ ଦେଇଦେବି, ଟମାଟୋ ମଧ୍ୟ ଗୋଟେ ଦେଇଦେଉଛି, ଟମାଟୋ ଦେଲେ ଟିକିଏ ଭଲ ଲାଗିବ ତରକାରୀଟା, ଟମାଟୋ ଗୋଟେ ଦେଇଦେବି ସେଥିରେ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେବା, ପୁଣି 5-7 ଟିକିଏ ଘୋଡ଼େଇ ଦେବା। ପରିବା ଆଉ କଖାରୁ ଡଙ୍କ ସବୁ ସିଝିବା ପାଇଁ, ପରିବା କଖାରୁ ଡଙ୍କ ସବୁ ସିଝି ଆସିବା। ଦେଖ 5-7 ହେଇଗଲା, 10 ପାଇଁ ଛାଡ଼ିଦେଲି, 10 ହେଇଆସିଲା। ଦେଖନ୍ତୁ ଆମ ପରିବା ବି ଟିକେ ପୁରାପୁରି ଭାବରେ ସିଝି ଆସିଲାଣି, ଡଙ୍କ ବି ପୁରା କଅଁଳିଆ ଥିଲା ସେଥିପାଇଁ ବେଶୀ ସମୟ ଲାଗୁନି, ସିଝି ଆସିଲାଣି। ତାପରେ ସେଥିରେ ମୁଁ ଶାଗ ଯେଉଁ ରଖିଥିଲି ଶାଗକୁ ଛୋଟ ଛୋଟ କାଟି ସେଥିରେ ଦେଇଦେଲି, ଶାଗଟାକୁ ଟିକିଏ ପଛରେ ଦେଲେ ତରକାରୀଟା ଭଲ ଲାଗିବ, ନହେଲେ ପୁରାପୁରି ଭାବରେ ମେଲ୍ଟ ହେଇଯିବ, ସେଥିପାଇଁ ଶାଗଟାକୁ ମୁଁ ପଛରେ ଦେଲି। ତାପରେ ତାକୁ ଟିକିଏ ଚଲାଇ ଦେଲି, ଏ ରେସିପିଟା ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ, ଆପଣମାନେ ନିଶ୍ଚୟ ଥରେ ବନେଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଶାଗଟା ଆମର ଦେଇଦେଲି, ତାପରେ ସବୁ ପରିବା, ଡଙ୍କ, ଶାଗ ସବୁ ସିଝିଗଲା। ତାପରେ ଏଥିରେ ଆମେ ସେଥିରେ ଛୁଙ୍କ ଦେବା, ଛୁଙ୍କ ପାଇଁ ମୁଁ ଗୋଟେ ଥାଳିରେ ତାକୁ ସବୁ ବାହାର କରିନେଲି। ତାପରେ ସେଇ କଢ଼େଇରେ ସବୁତକ ମୁଁ ବାହାର କରିନେଲି। ତାପରେ କଢ଼େଇରେ ତେଲ ପାଣି ଟିକିଏ ଦେଇଦେବି, କାରଣ ତରକାରୀରେ ବିଲକୁଲ ବି ପାଣି ଦିଆ ହେଇନଥିଲା, ସେଥିପାଇଁ ସେଇ କଢ଼େଇରେ ତରକାରୀ ମସଲା ସବୁ ଲାଗିଛି ଆଉ ତରକାରୀ ବି ସବୁ ଲାଗିଥିଲା, ସେଥିରେ ତାକୁ ଧୋଇ ଗରମ ମଧ୍ୟ ହେଇଗଲା ପାଣିଟା, ଦେଖନ୍ତୁ ସେଇ ପାଣିଟାକୁ ମୁଁ ସେ ତରକାରୀରେ ଦେଇଦେଉଛି। ପାଣି ଟିକିଏ ଦରକାର ମଧ୍ୟ, କାରଣ ପୁରା ଶୁଖା ଶୁଖା ହେଇଯିବ ସେଥିପାଇଁ ପାଣି ଟିକିଏ ଦେଇଦେଲି। ତାପରେ ସେଇଥିରେ ସେଇ କଢ଼େଇରେ ସୋରିଷ ତେଲ ଦେଇଦେଲି ଆଉ ପଞ୍ଚଫୁଟଣରୁ ଗୋଟେ ଚାମଚ ଦେଇଦେଲି, ଶୁଖିଲା ଲଙ୍କା 2-3 ଦେଇଦେବି ଆଉ ପିଆଜ ଗୋଟେ ଅଳ୍ପ ଛୋଟ ପିଆଜ ଦେଇଦେଲି, ରସୁଣକୁ ଛେଚିକି 10-12 କୁଲା ରସୁଣକୁ ଛେଚି ସେଥିରେ ଦେଇଦେଉଛି, ରସୁଣ ଛେଚା ରସୁଣର ବାସ୍ନାଟା ବହୁତ ହି ଭଲ ଆସିବ। ପିଆଜ ଆପଣ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ, ରସୁଣଟା ଦେଲେ ବାସ୍ନା ଭଲ ଲାଗିବ, ଟେଷ୍ଟ ବି ଭଲ ଆସିବ। ବଟର ତ ଦିଆହେଇଥିଲା, ଏବେ ଛୁଙ୍କରେ ମଧ୍ୟ ଦେଇଦେଲି, ରସୁଣ ଟିକିଏ ଭାଜି ଆସିଲା। ତାପରେ ସେ ପ୍ଲେଟ୍ରେ ଯେତେକ ସବୁ ତରକାରୀ ଥିଲା
ସେ ତରକାରୀଟାକୁ ସେଥିରେ ଡାଇରେକ୍ଟ ଢାଳିଦେବି, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, କାହିଁକିନା ସେଥିରେ ଛୁଙ୍କର ବାସ୍ନାଟା ଯେମିତି ରହିବ। ଦୁଇ ତିନି ମିନିଟ୍ ରହିଲା ପରେ ଦେଖନ୍ତୁ ମୋ ତରକାରୀଟାକୁ ଦେଖନ୍ତୁ ପୁରାପୁରି ଭାବରେ ହେଇଆସିଲାଣି। ତାକୁ ଟିକିଏ ଗୋଳେଇ ନେବା, ଯେମିତି ମସଲାଟା ଛୁଙ୍କଟା ସବୁ ଜାଗାରେ ଲାଗିଯିବ। ଏଠି ତରକାରୀଟି ଆମର କଖାରୁ ଡଙ୍କ ରାଇ ଦେଇ ତରକାରୀଟି ପୁରାପୁରି ଭାବରେ ପ୍ରିପେୟାର ହେଇଗଲା। ଦେଖନ୍ତୁ ଏହିପରି ଭାବରେ ତାକୁ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ହି ଭଲ ଲାଗେ। ଏଇଟା ଦେଶୀ କଖାରୁ ଶାଗଟା, କଖାରୁ ଡଙ୍କ ଏଇଟା ଦେଶୀ ଷ୍ଟାଇଲରେ ବନାଯାଏ, ଏଇଟା ଭଲ ଲାଗେ। ମଝିରେ ମଝିରେ ଖାଇଲେ ଏଇଟା ମଧ୍ୟ ଭଲ ଲାଗେ। ଦେଖନ୍ତୁ ଆମର କଖାରୁ ଡଙ୍କର ରାଇଟା ପୁରାପୁରି ଭାବରେ ପ୍ରିପେୟାର ହେଇଗଲା। ରହିଲି, ନମସ୍କାର।